କେନ୍ଦୁଝର ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି। ନମସ୍କାର, ଜୟ ମାତାରାଣୀ କେଣିନେଜୁ ସ୍ୱାଗତ କରୁଛି। ମୁଁ କବିନ୍ଦ ରାଉତ। ରେଳବାଇ କ୍ଷେତ୍ରରେ କେନ୍ଦୁଝରକୁ ସବୁବେଳେ ଅଣଦେଖା। ପ୍ରତିଦିନ ଇଷ୍ଟ କୋଷ୍ଟ ଓ ସାଉଥ୍ ଇଷ୍ଟ ରେଲୱେ ସହ ମାଲବାହୀ ଟ୍ରେନ୍ ଯୋଗେ ଲୁହାପଥର ପରିବହନ କରୁଥିବା ବେଳେ କରୋନା କାଳରେ ବନ୍ଦ ଥିବା ଯାତ୍ରୀବାହୀ ରେଳ ସେବା ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନାହିଁ। ଫାଷ୍ଟ ପାସେଞ୍ଜର ନ ଚାଲିବା କାରଣରୁ ବର୍ଦ୍ଧିତ ବସ୍ ଭଡ଼ା ଦେଇ ଗରିବ ଆଦିବାସୀ ରାଜଧାନୀ ଯିବା ଆସିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଆସନ୍ତା 15 ତାରିଖ ସୁଦ୍ଧା କେନ୍ଦୁଝରରୁ ଯାତ୍ରୀବାହୀ ରେଳ ସେବା ଆରମ୍ଭ କରାନଗଲେ ମାଲବାହୀ ରେଳ କରାଯିବା ସହ ଲୁହାପଥର ପରିବହନ ବନ୍ଦ କରିଦିଆଯିବ ବୋଲି ଡିଆର୍ଏମ୍ଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲେ କେନ୍ଦୁଝର ଜିଲ୍ଲା ଯୁବ ପରିଷଦ ଆବାହକ ବରଦା ପ୍ରସନ୍ନ ଦାସ। ବ୍ୟୁରୋ ରିପୋର୍ଟ, କେଡ଼ିନେ ଜୁଡ଼ିଆ। ବରଦା ପ୍ରସନ୍ନ ଦାସ, ଆବାହକ କେନ୍ଦୁଝର ଯୁବ ପରିଷଦ। ଆଜି ଯେଉଁ ମେମୋରାଣ୍ଡମ ଦେଲେ କେଉଁ କାରଣରୁ? ଆମେ ଆଜି ଆସିଥିଲୁ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ, ଇଷ୍ଟ କୋଷ୍ଟ ରେଲୱେ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ। ଦୀର୍ଘଦିନ ଧରି କରୋନା ସରିଗଲାଣି, ସବୁ ନର୍ମାଲ ହୋଇଗଲାଣି, ତା ସତ୍ତ୍ୱେ କେନ୍ଦୁଝର ଜିଲ୍ଲାକୁ ଏକମାତ୍ର ବି ଟ୍ରେନ୍ ନଚଳେ, ପାସେଞ୍ଜର ଟ୍ରେନ୍ ନଚଳେଇବା ରେଳବାଇ ବୋର୍ଡ଼ର ମନୋମୁଖୀ କାର୍ଯ୍ୟ ବିରୁଦ୍ଧରେ ଆମେ ଆସିଥିଲୁ ଏହି ଦାବିପତ୍ର ଦେବାକୁ। ତାଙ୍କୁ 10 ଦିନ ସମୟ ଦେଇଛୁ, ଯଦି 10 ଦିନ ଭିତରେ ଟ୍ରେନ୍ ପାସେଞ୍ଜର ଟ୍ରେନ୍ ଚଳାଚଳ ନ କରନ୍ତି, ଆଗାମୀ 15 ତାରିଖରୁ ସମସ୍ତ ମାଲଗାଡ଼ି ଟ୍ରେନ୍କୁ ବନ୍ଦ କରାଯିବ କେନ୍ଦୁଝର ଷ୍ଟେସନ୍ ରୋଡ୍। କିଏ କିଏ ସାମିଲ ହେବ? ଆମେ ନିବେଦନ କରିବୁ ସବୁ ରାଜନୈତିକ ଦଳ, ବିଭିନ୍ନ ସଂଗଠନ, ସାମାଜିକ କର୍ମକର୍ତ୍ତା, ଗଣମାଧ୍ୟମ, ଜିଲ୍ଲାର ବୁଦ୍ଧିଜୀବୀ, ସମସ୍ତଙ୍କୁ ନିବେଦନ ରହିବ 15 ତାରିଖ ଦିନ ରେଲ ଲୋକରେ ସମସ୍ତେ ସାମିଲ ହୁଅନ୍ତୁ।